ସ୍ୱାବଲମ୍ବୀ କରାଇଛି ଗୋପାଳନ। 32 ଗାଈରୁ ସବୁ ଖର୍ଚ୍ଚ ଯାଏ ମାସକୁ ମିଳୁଛି 40,000 ଟଙ୍କା। ଦିନେ ଏତିକି ଟଙ୍କା ରୋଜଗାର କରିବାକୁ ତାଙ୍କୁ ବାହାର ରାଜ୍ୟରେ 3 ମାସ ଖଟିବାକୁ ହେଉଥିଲା। ଗାଁ ମାଟିରେ ଡାଏରୀ ଫାର୍ମ କରି ନିଜ ପରିବାର ସହିତ ହସଖୁସିରେ ଅଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗୋଠଦା ଗାଁର ସିଭିଲ ଇଞ୍ଜିନିୟର ଅଞ୍ଜନ ମୁଦୁଲି। ଅଞ୍ଜନ ପୁରୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ସିଭିଲ ଇଞ୍ଜିନିୟରିଂ ପରେ ପୁନେର ଏକ କମ୍ପାନୀରେ ଆରମ୍ଭ କରିଥିଲେ ଚାକିରି ଜୀବନ। କିନ୍ତୁ ମାସକୁ 15,000 ଟଙ୍କା ଦରମା ସାଙ୍ଗକୁ ମହାମାରୀ କରୋନା ସଂକ୍ରମଣର ଆତଙ୍କ ତାଙ୍କୁ ଗାଁ ମାଟିକୁ ଫେରିଆସିବାକୁ ବାଧ୍ୟ କରିଥିଲା। ଗାଁକୁ ଫେରିବା ପରେ ଅଞ୍ଜନ 2 ଗାଈରୁ ଆରମ୍ଭ କରିଥିଲେ ଗୋପାଳଙ୍କର ଯାତ୍ରା। ଏବେ ଏହି ସଂଖ୍ୟା 32 ପହଞ୍ଚିଥିବା କହନ୍ତି ଅଞ୍ଜନ। ଅଞ୍ଜନ କହନ୍ତି ଆରମ୍ଭରୁ ସେ ଗାଈମାନଙ୍କର ସବୁ କାମ ଏକା କରୁଥିଲେ, ଏବେ ସଂଖ୍ୟା ବଢ଼ିବାରୁ ଅନ୍ୟ 5 କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ନିୟୋଜିତ ଜଣେ କର୍ମଚାରୀ କହନ୍ତି ଏଠାରେ ଗାଈ ଫାର୍ମ ହେବା ପରେ ଆମକୁ ମିଳିଛି କାମ, ମିଳୁଥିବା ମଜୁରୀ ଉପରେ ନିର୍ଭର କରି ଚଳୁଛି ଆମ ଘର। ପୁରୀରେ ଆମର ଯେଉଁ ଇଞ୍ଜିନିୟରିଂ କରୁଥିଲି, ପୁରୀ ଘନଶ୍ୟାମରେ କରୁଥିଲି, ତାପରେ ଆମର ପ୍ରଥମ ଆସିଲା ପରେ ଚାକିରି ସମସ୍ୟା ଦେଖିଲି, ଯାହା ଚାକିରି ସମସ୍ୟା କିଛି ଠିକ୍ଠାକ୍ ନାହିଁ। ତାପରେ 2 ଗାଈ ଆଣି ରଖୁଥିଲି ମୁଁ, ଏବେ ପ୍ରଥମ ଷ୍ଟାର୍ଟିଂ ତଳେ 2 ଗାଈ ରଖୁଥିଲି ମୁଁ। ତ ସେ ଟାଇମ୍ରେ ମୁଁ ନିଜେ କାମ କରୁଥିଲି, ନିଜେ ସବୁ କରୁଥିଲି। ତାପରେ ଆସ୍ତେ ଆସ୍ତେ ଗାଈକି ବଢ଼ିକିରି ମୋର ଗାଈ ଅଛନ୍ତି 32 ଗାଈ। ତ ତାପରେ ଲୋକଙ୍କର ତ ଦରକାର ନା କାମ, ତ ଲୋକଙ୍କର 5 ଲୋକ ରଖିଛି ମୁଁ ଏବେ ଟୋଟାଲ ସବୁ କାମ କରିବା ପାଇଁ। ତା ଦେହରୁ ମୁଁ ବି ପ୍ରଫିଟ୍ ନେଇପାରୁଛି, ସେମାନେ ବି ପ୍ରଫିଟ୍ କରି ତାଙ୍କ ଘର ଚଳେଇ ପାରୁଛନ୍ତି, ଖୁସି ଲାଗୁଛି ସେ ଜିନିଷ ସବୁ। ଚାକିରି ଏବେ କରିକିରି ବି ପର ଅଧୀନରେ କାମ କରିବା ଆଜିକାଲି ଦୁନିଆରେ କିଛି ଠିକ୍ ନାହିଁ, ତ ଚାକିରି ସମସ୍ୟା ଆଜ୍ଞା ବହୁତ। ସେଥିଲାଗି ନିଜ ଅଧୀନରେ କାମ କରି 5 ରୋଜଗାରକ୍ଷମ କରିପାରୁଛି, ସେଇଟା ବହୁତ ଭଲ କଥା। ଭାଇବାର ଅଛି, ଗାଈ ପାଇଁ ମୁଁ କରିଛି, ସବୁ କାମ ବି କରିଛି, ମୁଁ ବି ଖୁସିରେ ଏଠି ଅଛି। ଆଉ ମୁଁ ଯେତିକି ଦରମା ନେଉଛି ମୋ ସଂସାର ଚଳିକି ଖୁସିରେ ମୁଁ ରହୁଛି। ଆଉ ସରକାର ତରଫରୁ ଯଦି ଭାଇ ପାଇଁ ଆଉ ସାହାଯ୍ୟ ଟିକେ ହୁଅନ୍ତା, ଭାଇ ଆଉ ଟିକେ ଗାଈ ପାଇଁ ମାନନ୍ତେ, ଆମେ ଆଉ ଟିକେ ବି ଦରମା ଅଧିକ ନେଇ ଖୁସିରେ ପରିବାର ରହନ୍ତା। ଆଉ ଏଠି ଖୁସିରେ ରହୁଛି, ସବୁ କାମ ବି ମୁଁ କରିଛି ଏଠି। ଅଞ୍ଜନଙ୍କ ଡାଏରୀ ଫାର୍ମରେ ଏବେ 30 ଅଧିକ ଗାଈ ଓ ବାଛୁରୀ, ପରିଷ୍କାର ପରିବେଶରେ ସେମାନଙ୍କୁ ଯତ୍ନର ସହିତ ପ୍ରତିପାଳିତ କରାଯାଉଛି। ଅଞ୍ଜନ ନିଜେ ଗାଈମାନଙ୍କର ଦେଖାରେଖା କରୁଥିବା ବେଳେ ତାଙ୍କ ପିତା ଅଜୟ କୁମାର ମୁଦୁଲି ମଧ୍ୟ ନେଇଥାନ୍ତି ଗାଈମାନଙ୍କର ଦାୟିତ୍ୱ। ଏଠାରେ କିଛି ଉନ୍ନତ ପ୍ରଜାତିର ଗାଈ ପାଳନ କରାଯାଇଥିବାରୁ ଦୈନିକ 200 କ୍ଷୀର ଉତ୍ପାଦିତ ହେଉଥିବା କହନ୍ତି ଅଜୟ। ତାଙ୍କର କହିବା ଅନୁଯାୟୀ ଏଠାରୁ ଶ୍ରମିକଙ୍କ ମଜୁରୀ ଓ ଗାଈମାନଙ୍କ ଖର୍ଚ୍ଚକୁ ବାଦ ଦେଇ ମାସକୁ ଅନ୍ୟୁନ 40,000 ଟଙ୍କା ରୋଜଗାର ହୋଇଥାଏ। ଅଞ୍ଜନଙ୍କ ମା ସଂଯୁକ୍ତା ମୁଦୁଲି କହନ୍ତି ଅଞ୍ଜନ ଆମର ଗୋଟିଏ ପୁଅ, ସେ ଆମ ପାଖରେ ରହି ଆମକୁ ଦେଖିଲା, ବନ୍ଧୁବାନ୍ଧବଙ୍କୁ ବି ଦେଖିଲା, ଏହା ଆମ ପାଇଁ ଖୁସିର କଥା। ପୁଅ ଇଞ୍ଜିନିୟର କମ୍ପ୍ଲିଟ୍ କଲା ପରେ କୌଣସି ଚାକିରି ବାକିରି ନଥିବାରୁ ସେ ଚାହିଁଲା ଡାଏରୀ ଫାର୍ମ କରିବା ପାଇଁ। ମୁଁ 2 ଗାଈରେ ତାକୁ ବର୍ତ୍ତମାନ 35 ଗାଈ ଆଉ ବାଛୁରୀ କରିସାରିଲାଣି, ସେ ଭିତରେ 3 ଲୋକ ରଖିଛି, ଲୋକକୁ ଦେଉଛି 30,000 ଟଙ୍କା ପେମେଣ୍ଟ, 40,000 ଟଙ୍କା ଖଣ୍ଡେ ପ୍ରଫିଟ୍ କରୁଛି। ହଁ, ଗାଈମାନଙ୍କ ସହିତ ସକାଳୁ ଉଠି ଗାଈ କେମିତି ଧୁଆ ହେବେ, ଗାଈ କେମିତି ଖାଇବେ, ଗାଈ କେମିତି ଧୁଆ ହେବେ, ଗାଈ କେମିତି ଟ୍ରିଟମେଣ୍ଟ କରାଯିବ, ପୁଅ ତାର ଦେଖୁଛି, ମୁଁ ବି ଦେଖୁଛି, ପିଲା ବି ଦେଖୁଛନ୍ତି, କିଛି ଅସୁବିଧା ନାହିଁ। କ୍ୱିଣ୍ଟାଲ 20 ଏମିତି ହେଉଛି କ୍ଷୀର ଦିନକୁ, ସେବା କରୁଛୁ, ବହୁତ ଖୁସି। ଗୋଟେ ପୁଅ ତ ଚାହିଁଥିଲୁ ବାହାରକୁ ଯିବାକୁ, ନ ଯାଇକରି ବି ଏଥିରେ ବହୁତ ଖୁସି, ପାଖରେ ରହିଲା, ବାପା ମାଆଙ୍କୁ ଦେଖିଲା, ଘର ଦେଖିଲା, ବନ୍ଧୁବାନ୍ଧବ ଦେଖିକରି ତାପରେ ଖୁସିରେ ଚାଲିଛି ଏମିତି ଆଉ। ଗାଁ ନିକଟରେ ଛୋଟ ଛୋଟ ଉଦ୍ୟୋଗ ଜରିଆରେ ନିଜେ ଆୟ କରିବା ସହିତ ଅନ୍ୟମାନଙ୍କୁ ନିଯୁକ୍ତି ଦେବା ନିଶ୍ଚିତ ଭାବେ ପ୍ରବାସରେ କମ୍ ଦରମାରେ ଚାକିରିଠାରୁ ଢେର ଭଲ ବୋଲି କୁହାଯାଇପାରେ, ଯାହା କରି ଦେଖାଇଛନ୍ତି ଅଞ୍ଜନ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।